ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲା ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ବାବୁସାନ ଏବଂ ବର୍ଷା ଏକ ନୂଆ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି, ଯେଉଁ ଯୋଡ଼ିକୁ ଦର୍ଶକମାନେ ବହୁତ ଦିନ ଧରି ଏକାଠି ଦେଖିବାକୁ ଅପେକ୍ଷା କରିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ବାବୁସାନ ଓ ବର୍ଷା କେବେ ମଧ୍ୟ ଏକାଠି ଫିଲ୍ମରେ ଦେଖାଯାଇନଥିଲେ। ଏହି କାରଣରୁ ଏହି ଖବର ଆସିବା ମାତ୍ରେ ଫ୍ୟାନ୍ମାନଙ୍କ ମନରେ ଆଗ୍ରହ ଦେଖିବାକୁ ମିଳୁଛି। ତେବେ ଏହି ନୂଆ ଫିଲ୍ମରେ ଆପଣମାନେ ବର୍ଷାଙ୍କୁ ଦେଖିବେ ଗୋଟେ ଖୁବ୍ ସୁନ୍ଦର ରୋମାଣ୍ଟିକ୍ ଏବଂ ଇମୋସନାଲ୍ ଅଭିନୟରେ ଏବଂ ବାବୁସାନଙ୍କୁ ଆପଣ ଦେଖିବେ ଗୋଟେ ରୋମାଣ୍ଟିକ୍ ହିରୋ ଲୁକ୍ରେ, ଯାହା ଦର୍ଶକମାନଙ୍କ ହୃଦୟକୁ ଛୁଇଁଯିବ। ସୂଚନା ଅନୁସାରେ, ଏହି ଫିଲ୍ମର ନାମ ରଖାଯାଇଛି ଡ୍ରିମ୍ ଗର୍ଲ ଏବଂ ଏହି ଫିଲ୍ମଟି ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ସହିତ ସସ୍ପେନ୍ସ ଓ ଇମୋସନର ମିଶ୍ରଣ। ଫିଲ୍ମର କାହାଣୀ ଦେଖିବାକୁ ମିଳିବ ଗୋଟେ ସିମ୍ପଲ୍ ଲୋକଙ୍କର ଜୀବନ ଏବଂ ହଠାତ୍ ଏକ ଝିଅଙ୍କର ଏଣ୍ଟ୍ରି, ଯାହା ପ୍ରଥମେ ପ୍ରେମ ଦେଇଛି, କିନ୍ତୁ ପରେ ଆସୁଛି ଗୋଟେ ବଡ଼ ଟ୍ୱିଷ୍ଟ। ଏହି ଫିଲ୍ମଟିକୁ ଡିରେକ୍ଟ କରୁଛନ୍ତି ଖତରନାକ ଡିରେକ୍ଟର ଏବଂ ଖୁବ୍ ଶୀଘ୍ର ଏହାରି ସୁଟିଂ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଖବରକୁ ନେଇ ବହୁତ ଚର୍ଚ୍ଚା ହେବାରେ ଲାଗିଛି ଏବଂ ସମସ୍ତେ ଏହି ଫିଲ୍ମର ଅଫିସିଆଲ ଅପଡେଟ୍ ପାଇଁ ବହୁତ ୱେଟ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶନୀକୁ ଏକାଠି ଦେଖିବା ପାଇଁ ଗୋଟିଏ ମୁଭିରେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଏମିତି ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।